ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ଦଶମ ଓ ଦ୍ୱାଦଶ ପିଲା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଶୋର ଟିକାକରଣ ଭୁବନେଶ୍ୱରରେ ଟିକା ନେଲେଣି ପଇଁଚାଳିଶ ହଜାରରୁ ଉର୍ଦ୍ଧ୍ୱ ପିଲା ଚାରିଦିନ ହେଲା ରାଜ୍ୟରେ କମୁଛି କରୋନା ସଂଖ୍ୟା ଏପଟେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଉଛି ଓଡ଼ିଶା ଓମିକ୍ରନ୍ ନୁହେଁ ଶେଷ ଭେରିଆଣ୍ଟ ପୁଣି ସାମ୍ନାକୁ ଆସୁଛି ନୂଆ ବି ଏ ଟୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଦୁଇ ହଜାର କୋଡ଼ିଏକୁ କାଏମ ରଖିଲା ହାଇକୋର୍ଟ ପୁଣି ଥରିବ ଓଡ଼ିଶା ଛବିଶରୁ ରାଜ୍ୟରେ ବଢ଼ିବ ଶୀତ ତିନିରୁ ପାଞ୍ଚ ଡିଗ୍ରୀ ଖସିବ ତାପମାତ୍ରା ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି ନବରଙ୍ଗପୁରରେ ଓଡ଼ିଆ ଝିଅକୁ ବାଲ୍ ପୁରସ୍କାର ଭିଡ଼ିଓ କଲ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ମହିଳା ଶ୍ରମିକଙ୍କ ଅଭିଯୋଗରେ ବିଚାର ହେଉନି ଡିଏଲ୍ସିଙ୍କୁ ଭେଟିଲେ ଶ୍ରମିକ ନେତା ଅଶୋକ ତ୍ରିପାଠୀ କେନ୍ଦ୍ରାପଡ଼ା କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ପ୍ରତିବାଦରେ କଳା ବ୍ୟାଜ୍ ପିନ୍ଧିଲେ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମାଡ଼ ଘଟଣା ବାଲେଶ୍ୱରରେ ଫେଲ୍ ମହିଳା ପୁଲିସ୍ ପେଟ୍ରୋଲିଂ ବର୍ଷେ ତଳେ ବାଲେଶ୍ୱରରେ ବିଭିନ୍ନ ଥାନା ପାଇଁ କୋଡ଼ିଏଟି ନାଲି ସ୍କୁଟି ପ୍ରଦାନ କରାଯାଇଥିଲା ନାମାଙ୍କର ପ୍ରତ୍ୟାହାରରେ ପ୍ରଥମ ଦିନରେ ଯାଜପୁରରେ ବିଜେପିକୁ ବଡ଼ ଝଟକା ବିଜେଡ଼ି ସହ ଲଢ଼ିବେ ନାହିଁ ଅଣତିରିଶ ନମ୍ବର ଜୁନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ অপ্ৰতিদ্বন্দ্বী ভাৱে বিজয় হলে ডংগৰ ভেজা সমিতি সভ্য অভিমনু নায়ক নৱৰংপুৰ নিয়াৰা মণিছ ডা অচিত কুমাৰ প্ৰধান পেছাৰে ডাক্তৰ হেলে নিশা তৰ অভিনয় বাশ্বৰ শিক্ষাৰে অংৰক্ষণ নমিলে আন্দোলন তীব্ৰ হ'ব সুৰত বিশ্বল বিজেপি দুই হাজাৰ একৈছ বাইশ শিক্ষাবৰ্ষেৰে প্লেছমেণ্ট শীৰ্ষ ছুইলা বেৰ্লা গ্ল'বা ইউনিভৰছিটি ভুবনেশ্বৰ ଓଡ଼ିଶା ବକ୍ସି ଜଗବନ୍ଧୁଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ପାଳିତ ପୁରୀରେ ପାଞ୍ଚ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ମାମଲା ଚବିଶ ଘଣ୍ଟା ପରେ ବି ଅଭିଯୁକ୍ତ ମହେଶ ସାହୁର ମିଳୁନି ପତ୍ତା ସାଧାରଣତନ୍ତ୍ର ଦିବସ ପାଇଁ ଗାଇଡ୍ଲାଇନ୍ସ ଜାରି କଲା ଦିଲ୍ଲୀ ପୁଲିସ୍ ଡବଲ୍ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହୋଇପାରିବେ ସାମିଲ ବଜେଟ୍ ଅଧିବେଶନରେ ଜାନୁଆରୀ ଏକତିରିଶରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଫେବୃୟାରୀ ଏକରେ ଉପସ୍ଥାପନ ହେବ ବଜେଟ୍ सरकारी कर्मचारी खुब्बीघ्रिपे खुसी खबर अठरमासर बकेया डिए ओरियर नै हो निष्पत्ति ओपिनियन पोल नुहेँ अफिम पोल कहिले अखिलेश यादव रोगी मस्तिष्कु प्रभावित गर्ु दीर्घदिन कोभिड संक्रमण वैज्ञानिक दरिद्र पाकिस्तान दरदाम आकाश छुवा हजला इम्रान् खाँ निध लभ सो कहिले मनर कथा ଭାରତରେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦେବାଳିଆରୁ ବଞ୍ଚିବା ପାଇଁ ସୁନା ବିକ୍ରି କରିବା ଆରମ୍ଭ କରିଦେଇଛି ବଢ଼ିଲା ଯୁଦ୍ଧ ଆଶଙ୍କା ୟୁକ୍ରେନ୍ ଦୂତାବାସ ଖାଲି କରିବାକୁ କର୍ମଚାରୀ ଓ ପରିବାରଙ୍କୁ ଆମେରିକାର ଆଦେଶ ସମାନ ନିର୍ଦ୍ଦେଶ ଦେଇଛି ବ୍ରିଟେନ୍ ଆଇପିଏଲ୍ରେ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ନାମ ହେଲା ଲକ୍ଷ୍ନୌ ସୁପର ଜାଏଣ୍ଟ